ମାଟି ତଳେ ମହଜୁଦ ହୋଇ ରହିଛି ହଜାର ହଜାର ଟନ୍ର ସୁନା, ଆଉ ଏହାକୁ ଖୋଳି କାଢ଼ିବାକୁ ଏବେ ସରକାର ଜୋରଦାର ପ୍ରୟାସ କରିଛନ୍ତି। ତେବେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି, ଆଉ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆଗକୁ ଯଦି ଏ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଏହି ଘଟଣା ଘଟିଛି। ରାଜ୍ୟ ଖଣିଜ ବିଭାଗ ଏହି ସୁନା ବାବଦରେ ଜାଣିଥିବା ବେଳେ ଏହି ସୁନାକୁ ଉତ୍ତୋଳନ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଅବଶ୍ୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 15 ବର୍ଷ ହେଲା ଜିଲ୍ଲାର ମାଟି ନେଇ ଗବେଷଣା କରୁଥିବା ବେଳେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଜଣାଇଛି। ଏବେ ଉତ୍ତରପ୍ରଦେଶ ରାଜ୍ୟ ସରକାର ସୁନାକୁ ବିକ୍ରି କରିବା ପାଇଁ ଇ ନିଲାମୀ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କହିବା ମୁତାବିକ ସୋନଭଦ୍ର ଜିଲ୍ଲାର ହରଦି ଅଞ୍ଚଳରେ 646.15 କିଲୋଗ୍ରାମ ସୁନା ରହିଥିବା ବେଳେ ସୋନ ପାହାଡ଼ରେ ପାଖାପାଖି 2500 ଟନ୍ ସୁନା ମହଜୁଦ ଅଛି। ସୁନା ଗଚ୍ଛିତ ଥିବା ଜାଣିବା ପରେ ଉତ୍ତରପ୍ରଦେଶ ସରକାର ଇ ନିଲାମୀ ମାଧ୍ୟମରେ ସୁନା ନିଲାମ କରିବାକୁ ପ୍ରସ୍ତୁତି କରିଛନ୍ତି। ଏଥିପାଇଁ 7 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଅଞ୍ଚଳରେ ଜିଓ ଟ୍ୟାଗିଂ କରି 22 ଫେବୃଆରୀ ସୁଦ୍ଧା ରିପୋର୍ଟ ଦେବ। ତେବେ ଜିଲ୍ଲା ଖଣିଜ ଅଧିକାରୀ କହିଛନ୍ତି ଏହି ଅଞ୍ଚଳରେ କେବଳ ସୁନା ନୁହଁ ବରଂ ଲୌହ ଓ ୟୁରାନିୟମ୍ ମଧ୍ୟ ଅଛି, ଯାହାକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମଚାରୀମାନେ ଖୋଜିବା ଅଭିଯାନରେ ଲାଗିଯାଇଛନ୍ତି। ତେବେ ବହୁତ ବଡ଼ ଖବର କହିଲେ ଭୁଲ ହେବନି, ଆଗକୁ ଏ ସମୟରେ ଯାହା ବି ରିପୋର୍ଟ ହେବ ମୁଁ ନେଇ ଆସିବି। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟେ ଏକ ନ ବଜାଇବାକୁ ନ ଦିଅନ୍ତୁ ଏବଂ କମେଣ୍ଟ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି।